ନାଇଁ, ଦେଖନ୍ତୁ, ଯେତେବେଳେ ଜଣେ ମହିଳା ସେ ତାଙ୍କର ଉପରିସ୍ଥ ଅଧିକାରୀ ଉପରେ ଯେତେବେଳେ କୌଣସି କଥା କହୁଛନ୍ତି ଏବଂ ଅଭିଯୋଗ ନେଇକି ସେ ଥାନାରେ ମଧ୍ୟ ଦେଇଛନ୍ତି, ତ ଇଏ ଘଟଣାର ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଏବଂ ଯେଉଁ କଥା ଆପଣ ରିଲେଟ୍ କରୁଛନ୍ତି ବାଲେଶ୍ୱର ସହିତ, ବାଲେଶ୍ୱରର ଘଟଣାର କ'ଣ ପାଇଁ ଘଟିଲା? ଏ ଘଟଣା ଘଟିବା ପଛର କାରଣ କ'ଣ? ଏ ଘଟଣା ଏଥିପାଇଁ ଘଟିଲା, ଯେତେବେଳେ ଗୋଟେ ଝିଅ ସିଏ ପାଠ ପଢ଼ୁଛି ଏବଂ ପାଠ ପଢ଼ିବା ପରେ ସିଏ ତା'ର ବ୍ୟବସ୍ଥାକୁ ନେଇ କଲେଜ ପ୍ରିନ୍ସିପାଲଙ୍କୁ କହିଛନ୍ତି, ଆପଣଙ୍କର ସେଠି ଯେଉଁ କମିଟି ଅଛି ତାକୁ ମଧ୍ୟ କହିଛନ୍ତି, ଲେଖିକି ଦେଇଛନ୍ତି, ଥାନାରେ ଲେଖିକି ଦେଇଛନ୍ତି, ଏସ୍ପିଙ୍କୁ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଓଡ଼ିଶା ସରକାରର ଯିଏ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ତାଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଓଡ଼ିଶା ସରକାରର ଗୃହ ବିଭାଗର ମୁଖ୍ୟ, ସେ ଗୃହ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଅଛି ଏବଂ ସାଂସଦକୁ ମଧ୍ୟ ଜଣାଇଛନ୍ତି। ସେ କ'ଣ ପାଇଁ ଏସବୁ କଥା ଘଟଣା ଘଟିଲା? ଏ ଘଟଣା ଏଥିପାଇଁ ଘଟିଲା, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ତାଙ୍କ କଥା ଯେତେବେଳେ ନ ଶୁଣିଛନ୍ତି, ସେତେବେଳେ ସିଏ ଆଶା ପ୍ରକଟ କରିଛନ୍ତି ଯେ ରାଜନୈତିକ ବ୍ୟକ୍ତିମାନଙ୍କ ପାଖକୁ ଗଲେ ହୁଏତ ମୋତେ କିଛି ନ୍ୟାୟ ମିଳିବ। ଏବଂ ଯେତେବେଳେ ତାଙ୍କୁ ନ୍ୟାୟ ମିଳିନାହିଁ ଏବଂ ମୁଁ ଯାହା ବାଇଟ୍ ଦେଖୁଥିଲି, ଯେଉଁ କମିଟିର ସଦସ୍ୟ ଥିଲେ ସେମାନେ ବି ମୋତେ ଖୋଲାଖୋଲି ଭାବରେ କହିଛନ୍ତି ଯେ ଆମେ ରିପୋର୍ଟ ଦେବା ସତ୍ତ୍ୱେ ପ୍ରିନ୍ସିପାଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାକି ତାକୁ ବାଧିଛି। ଏବଂ ଯେତେବେଳେ ସେ ସବୁଆଡ଼ୁ ନିରାଶ ହେଇଛି, ସିଏ ବାଧ୍ୟ ହେଇଛି ନିଜର ଜୀବନକୁ ହାରିବା ପାଇଁ। ଏବଂ ଯେଉଁ କଥା ରାଉରକେଲା କଥା ଆପଣ ଯେଉଁ ଉଲ୍ଲେଖ କରୁଛନ୍ତି, ଇଏ ଆହୁରି ମଧ୍ୟ ସମ୍ବେଦନଶୀଳ ବିଷୟ। ଏଇଥିପାଇଁ ସମ୍ବେଦନଶୀଳ ବିଷୟ ମୁଁ କହୁଛି ଯେ ବାଲେଶ୍ୱର ଘଟଣାରୁ ରାଉରକେଲାର ଯେଉଁ ପ୍ରଶାସନ ଏଥିରୁ କିଛି ଶିଖିପାରିଲା ନାହିଁ। ସେ ଝିଅକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କୁ ଡାକିକିରି କାଉନସିଲିଂ ବି କରାହେଉନାହିଁ। ତାଙ୍କର ପ୍ରକୃତରେ କ'ଣ ସମସ୍ୟା ଅଛି ତାଙ୍କଠୁ ବୁଝିବା କେହି ବୁଝୁ ବି ନାହାନ୍ତି। ଏବଂ 10-15 ଦିନ ଗଲା ପରେ ମଧ୍ୟ, ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନାହିଁ। ତ ବାଧ୍ୟ ହେବେ। ସେ କ'ଣ କହିଛନ୍ତି ଯଦି ମୁଁ ଶୁଣନ୍ତୁ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅର ସବୁଠୁ ବଡ଼ କଥା ହେଉଛି ତାର ସମ୍ମାନ, ସ୍ୱାଭିମାନ। ଏବଂ ଯେତେବେଳେ ସେ ଗଣମାଧ୍ୟମରେ କହିସାରିଲେଣି ଏବଂ ଗଣମାଧ୍ୟମରେ ଆସିକରି ସେ ପ୍ରତିକ୍ରିୟା ଦେଇସାରିଲେଣି, ନିଶ୍ଚିତ ଭାବରେ ୟାକୁ ଏକଦମ ୟାର ଏ ବିଷୟକୁ ଏକଦମ ଗମ୍ଭୀରତାର ସହିତ ବିଚାର କରିବାର ଅଛି। କିନ୍ତୁ ଆସ୍ଥା ଏବଂ ଦୁଃଖ ପ୍ରକାଶ ଲାଗୁଛି ଯେ ଏ ସରକାର ବାଲେଶ୍ୱର ଘଟଣା ହେଉ କିମ୍ବା ତା ପର୍ବ ଯେଉଁ ପୂର୍ବ ଘଟଣା, ଏଥିରୁ କୌଣସି ଶିକ୍ଷା ନେଉନାହିଁ। ଏବଂ ଏବେ ଯେଉଁ ରାଉରକେଲା ଯେଉଁ ଘଟଣା ହେବାକୁ ଯାଉଛି, ନ ହୁଏ, ମୁଁ ତ ଆଶା କରୁଛି କି ସେପରି କିଛି ନ ହେଉ। ତାଙ୍କୁ ତୁରନ୍ତ ନ୍ୟାୟ ଦେବାର ବ୍ୟବସ୍ଥା କରିବାର କଥା। ଏବଂ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ଯଦି ପୁଞ୍ଜିପତି ଯେଉଁମାନେ ପଇସାବାଲା ଏବଂ ଯେଉଁମାନେ ସାଧାରଣ ଲୋକ ଯଦି ଗୋଟେ ଏ କାମ କରିଥାନ୍ତା, ପୋଲିସ ବୋଧେ ସାଙ୍ଗେ ସାଙ୍ଗେ ତାକୁ ଡାକିକିରି ତା ନାଁରେ ମକଦ୍ଦମା କରିକି ସିଏ ବୋଧେ ବର୍ତ୍ତମାନ ଜେଲରେ ଥାନ୍ତା। କିନ୍ତୁ ଏଠି ସରକାର, ଏଇ ଯେଉଁ ବର୍ଷକର ଯେଉଁ ମୋହନ ମାଝୀଙ୍କର ସରକାର, ଏ ସରକାର ଜଣାପଡ଼ୁଛି କେବଳ ପୁଞ୍ଜିପତି, ଯେଉଁମାନେ ବଡ଼ ବଡ଼ ପଇସାବାଲା, ୟାଙ୍କର ସରକାର। ୟାଙ୍କ ବିରୁଦ୍ଧରେ ସାଧାରଣ ଲୋକ, ମହିଳାଟେ ହେଉ, ଝିଅଟେ ହେଉ, ଯଦି କୌଣସି ପ୍ରକାର ଉତ୍ପୀଡ଼ନର ମାମଲା ଆଣୁଛି, ତେବେ ଏଠି ନା ଥାନା ଆଇଆଇସି ଶୁଣୁଛନ୍ତି, ନା ଆପଣଙ୍କର ଏସ୍ପି ଶୁଣୁଛନ୍ତି। ବାଧ୍ୟ ହେଉଛନ୍ତି ସେମାନେ ଆତ୍ମହତ୍ୟା କରିବା ପାଇଁ। ଏବଂ ଯେଉଁ ସରକାର ଦିନେ କହୁଥିଲା ଲୋକଙ୍କ ସରକାର, ଆଜି ପ୍ରମାଣିତ ହେଇଛି ଏ ସରକାର ମୋଟେ ଲୋକଙ୍କର ସରକାର ନୁହେଁ, ସାଧାରଣ ଲୋକଙ୍କର ସରକାର ନୁହେଁ। ଏ ସରକାର ସିଧାସଳଖ ଭାବରେ ପୁଞ୍ଜିପତିର ସରକାର। ଯାହା ପାଖରେ ପଇସା ଥିବ ସିଏ ଯାହା କଲେ ସମସ୍ତ କଥା ତାକୁ ମାପ ଏବଂ ଯିଏ ସାଧାରଣ ଜନତା ଯାଇକି ଅଭିଯୋଗ କରିଛି, ସିଏ କେବଳ ହରଡ଼ ଘଣାରେ ପଡ଼ୁଛି, ଇଏ ପ୍ରମାଣିତ ହେଉଛି।